ଆପଣ କଥା ତ ମୁଖ୍ୟମନ୍ତ୍ରୀ ମାନନ୍ତି ଆଜିକା ସୁଦାମା ରେଣ୍ଡି ଘରେ ଆଜ୍ଞା ଧାରଣା ଦେଲେ ନା ନାଇଁ ଗରିବ ଲୋକଙ୍କ ପଟା ପାଇଁ ନବୀନବାବୁ ସାହାଯ୍ୟ କରୁଛନ୍ତି ଆଜି ସେ ଗରିବ ଲୋକଙ୍କ ପଟା କାଲି ଭାଙ୍ଗିଦେବେ ବୋଲି ବସିଥିଲେ କେତେ ଜଣ କରୋଡ଼ପତି ବିଲ୍ଡର ପୋଷ୍ଟ ନେଇ କାଲି ଭାଙ୍ଗି ଯାଉଥିଲେ ଆମେ ଠିଆ ହୋଇ ରଖିଲୁ ନବୀନବାବୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ମୋତେ କହିଛନ୍ତି ଏ ଯେଉଁମାନେ ଭୂମିହୀନ ଲୋକ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଗରିବ ଲୋକ ପଟା ଦେବା ଆଜି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ବି କହିଛନ୍ତି ପଟା ଦେବା ପାଇଁ ଭଲ ହେବ ଆପଣଙ୍କ କଥା ତ ମୁଖ୍ୟମନ୍ତ୍ରୀ ମାନନ୍ତି ଆଜି କାଇଁ ସୁଦାମା ରେଣ୍ଡି ଘରେ ଆଜ୍ଞା ଧାରଣା ଦେଲେ ନା ନାଇଁ ଗରିବ ଲୋକଙ୍କ ପଟା ପାଇଁ ନବୀନବାବୁ ସାହାଯ୍ୟ କରୁଛନ୍ତି ଆଜି ସେ ଗରିବ ଲୋକଙ୍କ ପଟା କାଲି ଭାଙ୍ଗିଦେବେ ବୋଲି ବସିଥିଲେ କେତେ ଜଣ କରୋଡ଼ପତି ବିଲ୍ଡର ପୋଷ୍ଟ ନେଇ କାଲି ଭାଙ୍ଗି ଯାଉଥିଲେ ଆମେ ଠିଆ ହୋଇ ରଖିଲୁ ନବୀନବାବୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ମୋତେ କହିଛନ୍ତି ଏ ଯେଉଁମାନେ ଭୂମିହୀନ ଲୋକ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଗରିବ ଲୋକ ପଟା ଦେବା ଆଜି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ବି କହିଛନ୍ତି ପଟା ଦେବା ପାଇଁ ଭଲ ହେବ